हेलो समस्त व्यूअर्स मान को मोर बीएनपी आर्ट वर्ल्ड तरफ रु नमस्कार। आज आम लाइन्स विषय पढ़ा, लाइन्स को लेकर आम छवि तैयारी करवा। तापर मुझे ब्लाकबोर्ड में कौन करुचे ना छवि गुड़िक माने आम हूँ लाइन्स लाइन्स पार्ट फोर आम जीबा। लाइन्स को आम जो छवि तैयारी करवा से भितर छवि छवि माने छ आउ बी ये छवि आम केमती तैयारी करवा माने बेसिक माने छटा माने सिक्स ये जन सिक्स बेसिक अच्छी आमर सिक्स बेसिक है फास्ट है आमे ट्री वन टू हैला टू हैला सन थ्री हैला मून फोर हला क्लाउड फाइव हला हाउस आउ सिक्स हला सिक्स हला आमर रिवर फास्ट है ट्री नेक्स्ट सन मून क्लाउड हाउस आउ रिवर छवि आम छवि जो तैयारी कर बेसिक जिनिस सब जाना पड़ो जान लापर आम छवि को जापर ट्री देखा आम वन यहाँ आम देखी थे प्रीवियस वीडियो जो आम जिते आम लेसन के रूप आम यू छवि आम तैयारी करी नेक्स्ट आम छवि तैयारी करछु आमे तापरे आउरी अछि एमती भी अच्छे आवरी अच्छे एमती भी पारे आवरी भी पारे आवरी भी पारे
ଦେଇପାରେ। ଏମିତି ହେଇପାରେ ଏମିତି ହେଇପାରେ ଆହୁରି ବି ଟ୍ରି ଅଛି ଯେତେବେଳେ ଆମେ ସିନେରୀକୁ ଯିବା ସିନେରୀ ବନେଇଲା ବୋଲିକେ ସେଇଠି ଆମେ डिस्टेंस रे गच्छ आम एम कर कलर आवरी भी अच्छे तो आवरी भी अच्छी हमें एंती करवा ଏମିତି ବି କରିପାରିବା ତ ଟ୍ରି ଆମ ଯେତେବେଳେ ଆମେ ଛବି ବନେଇବା ଗ୍ରାଉଣ୍ଡରେ ଯେତେବେଳେ ଏମିତି ଏମିତି କରିପାରିବା ଛବି ଆଉ ଥରେ କାଢ଼ିଲା ବେଳକୁ ଆମେ ଯେତେବେଳେ ଗ୍ରାଉଣ୍ଡ କରିବା କି ଗଛ ସାଇଡ଼୍ ଗୋଟେ ଗଛଟେ ଅଛି ତା ସାଇଡ଼୍ ଆମେ ଦେଲା ବେଳକୁ ଏମିତି ପ୍ରାକ୍ଟିସ୍ କରିବାକୁ ପଡ଼ିବ ତ ଟ୍ରି ଆମର ଗଲା ତ ଆମେ ନେକ୍ସଟ ଆମେ ଯିବା ସନ୍ ଆମେ ଯେତେବେଳେ ସିନେରୀ କରୁଛୁଁ କିମ୍ବା ଏଇଟା କରୁଛୁଁ ଯେତେବେଳେ ପାହାଡ଼ କରୁଛୁଁ ସେତେବେଳେ ଆମେ ସନ୍ ଦରକାର ହୁଏ ତ ବିଭିନ୍ନ ପ୍ରକାର ମଡ଼େଲର ସନ୍ ଅଛି ତ ତା ଭିତରେ ମୁଁ ଏଇଠି ଘରେ ମାନେ ଆଙ୍କି ଦେଉଛି ଆପଣମାନେ ଦେଖନ୍ତୁ ସର୍କିଲ୍ ନୁହଁ ହାଫ୍ ସର୍କିଲ୍ ଯେଉଁଟାକି ହାଫ୍ ସର୍କିଲ୍ ହେଉ କର୍ଭ ଯେଉଁଟା ସେଇଟା ଆମେ ଏଠି ୟୁଜ୍ ହେଇଛି ଗୋଟେ ଛୋଟ ଆଉ ଗୋଟେ ବଡ଼ ଗୋଟେ ଛୋଟ ଆଉ ଗୋଟେ ବଡ଼ ଗୋଟେ ଛୋଟ ଆଉ ଗୋଟେ ବଡ଼ ଗୋଟେ ଛୋଟ ବଡ଼ ଛୋଟ ବଡ଼ ଛୋଟ ବଡ଼ ଛୋଟ ବଡ଼ ଛୋଟ ବଡ଼ ଏଥିରେ ଛୋଟ ବଡ଼ ଛୋଟ ବଡ଼ କଲୁ ନେକ୍ସଟ ଆମେ ଏଇଠି ତା'ର ଯେଉଁ କିରଣ ଯେଉଁ ପଡ଼ିଥିବ ସେଇ ପାଣିରେ ତ ଆମେ ଏଠି ଅଣ୍ଡରଲାଇନ୍ ଦେଇକି ଆଣିବା ଏମିତି କରିପାରିବା ତ ଏବେ ବି ଆଉ ଗୋଟେ ଯେତେବେଳେ ଆମେ ଆରମ୍ଭ କରିବା ଏଇଠି ନ ଦେଇକିରି ଏଇଠି ଚେଞ୍ଜେସ୍ କରିବା ଆମେ କ'ଣ ଚେଞ୍ଜେସ୍ କରିବା ଡ୍ୟାସ୍ ଡ୍ୟାସ୍ ଦେବା ତା ଆଗରେ ଆମେ ଏଇଟା ତ ଆମେ ଆଗକୁ ଯାଉନାହୁଁ ଖାଲି ବେସିକ୍ ଯେହେତୁ କରୁଛି ତା ଆଗରେ ଆମେ ଛବି କଲେ ବି ହେବ ଏଠି ତା ଆଗରେ ଆମେ ଏଠି ଗଛ କଲେ ବି ହେବ କିନ୍ତୁ ଆମେ ସେଟା ଯାଉନାହୁଁ ତ ବେସିକ୍ ଆମେ ଖାଲି କରୁଛୁ ପୁଣି ଥରେ
ଗୋଟେ ଲାଇନିଙ୍ଗ ଏଠି ଦେଲୁହାନ୍ତି। ଏଇଠି ଯେତେବେଳେ ଯାଇଛି ଟିକେ ଏଇଠି ଯାଇଛି ଏଇ ଏମିତି ଏଇଠି କ'ଣ କଲୁ ଗୋଟେ ଛୋଟଟି ଆଉ ଗୋଟେ ବଡ଼ଟି ଗୋଟେ ଛୋଟଟି ଗୋଟେ ବଡ଼ଟି ଲାଇନ ମାନେ ବତେଇ ଦେଇଛୁ ସବୁ ସେ ଲାଇନକୁ ନେଇକରି ହିଁ ଆମେ ଏମିତି କରିହେବ। ନେକ୍ସଟ ଆମେ ଯେତେବେଳେ ଆଉ ଆରମ୍ଭ କରିବା ଏଇ ପାଖରେ ମନେକର ସୂର୍ଯ୍ୟ ଅଛି ବାହାରିଛି ଏପଟେ ଗୋଲ ଅଛି ଯେହେତୁ ଆମେ ଏଇଟା ଗୋଲ କରୁନାହୁଁ ସେତିକିବେଳେ ସେଫ୍ ମାନେ ସେଫ୍ ଆସିଯିବ ଯେତେବେଳେ ଲାଇନ ଲାଇନଟା ଯେତେବେଳେ ଜଏଣ୍ଟ ହେଇଯିବ ସେ ସେଫ୍ ଆସିଯାଏ ଅନ୍ସେଫ୍ ଆଉ ସେଫ୍ ପୁରେ ସେଟା ଆମେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ତ ସେଥିଲାଗି ଆମେ ସାର୍କେଲ ବି କରିପାରୁନାହିଁ। ତ ଏଇଠି ଏବେ ଛୋଟଟି ବଡ଼ଟି ଛୋଟଟି ବଡ଼ଟି ଛୋଟଟି ବଡ଼ଟି ଛୋଟଟି ବଡ଼ଟି ଛୋଟ ବଡ଼ ବଡ଼ ଛୋଟ ଏଇଠି ଆହୁରି ଆମେ ଏଡ୍ କରିପାରିବା ଯେହେତୁ ଡଟ୍ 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 ଆମେ ଏମିତି ଆଗକୁ ନେଇପାରିବା ତାକୁ ଆମେ ଟୋନ୍ କହିବା ଟୋନ୍ ଆମେ ତ ଟୋନ୍ ଆମେ ଆରମ୍ଭ କରିନାହୁଁ ଏଠି ଆମେ ଟୋନ୍ ଦେବା ଏଇଟା। ତ ଏଇଠି ନାଇଁକି ଠିକ୍ ଗଲା ଯେ ଡଟ୍ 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 ପୁଣି ଥରେ ଡଟ୍ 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 ପୁଣି ଥରେ ଡଟ୍ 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 ଆଜି ଆମେ ଏତିକିରେ ରଖିବା ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମର ଯେଉଁ ବାକି ଯେତିକି ଆଉ ରହିଲା ବେସିକ ବେସିକ ଛବି ଅଛି ନେକ୍ସଟ ଭିଡ଼ିଓରେ ଆମେ ଆସିବା। ରହିଲି ଏତିକି ରହିଲି ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ ସେୟାର କରନ୍ତୁ। ଥ୍ୟାଙ୍କ ୟୁ ନମସ୍କାର।